କଂଗ୍ରେସର ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସଂଗଠନ ସୃଜନ ପ୍ରକ୍ରିୟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚାଲିଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ପରିବର୍ତ୍ତନ ହେବାର ନିଷ୍ପତ୍ତି ହୋଇଛି। ତେଣୁ ଯାହା କଂଗ୍ରେସ ପାର୍ଟି ହାଇକମାଣ୍ଡ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଯିଏ ଥିଲେ ସେ ମଧ୍ୟ ଆମ ରାଜ୍ୟରେ ମୁଁ ସଭାପତି ହେଲା ପରଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି ପାର୍ଟିକୁ ସହଯୋଗ କରୁଥିଲେ। ଆଜି ଯେ ହେଇଛନ୍ତି ଲାଲଜୀ ଦେଶାଇ, ସେ ଜଣେ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ। ବହୁତ ବର୍ଷ ଧରିକିରି ସେ ଦେଶବ୍ୟାପୀ ଅନେକ ପଦଯାତ୍ରା ଯେଉଁ ହେଇଛି, ରାହୁଲ ଗାନ୍ଧୀଜୀଙ୍କର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା ଏବଂ ନ୍ୟାୟ ଯାତ୍ରାରେ ସମୁଦାୟ ପିରିୟଡ଼ରେ ସେ ରହିଥିଲେ। ବର୍ତ୍ତମାନ ମଧ୍ୟ ସେ ପଦଯାତ୍ରାରେ ଅଛନ୍ତି। ତାଙ୍କ ପଦଯାତ୍ରା 19 ତାରିଖ ଦିନ ସରିବ। ସେ ସର୍ବୋଦୟ ସଂସ୍ଥାନ ଏବଂ ବିଭିନ୍ନ ଗାନ୍ଧୀବାଦୀ ସଂସ୍ଥାନମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସେ ପ୍ରେରିତ ହେଇକରି କଂଗ୍ରେସ ପାର୍ଟିରେ ବହୁତ ସମୟରୁ ଯୋଗଦାନ କରିକି କାମ କରି ଆସୁଥିଲେ। ବର୍ତ୍ତମାନ ସେବା ଦଳର ମୁଖ୍ୟ ହିସାବରେ ସେ କାମ କରୁଥିଲେ, ଅଲ୍ ଇଣ୍ଡିଆ ସେବା ଦଳର ମୁଖ୍ୟ ହିସାବରେ। ଆଉ ବର୍ତ୍ତମାନ ଯେହେତୁ ତାଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସୂଚନା। ଜଣେ ଗାନ୍ଧୀବାଦୀ ବ୍ୟକ୍ତି ପ୍ରତ୍ୟେକ ଜିଲ୍ଲା, ପଞ୍ଚାୟତ, ଗ୍ରାମାଞ୍ଚଳକୁ ସେ ଯାଇପାରିବେ ଏବଂ କଂଗ୍ରେସକୁ ବହୁତ କ୍ଷେତ୍ରରୁ କାମ କରିବାରେ ସହାୟକ ଭୂମିକା ନିଶ୍ଚୟ ଗ୍ରହଣ ଆପଣ କଥା ହେଇଛନ୍ତି, ସେ କେବେ ଆସିବା ପାଇଁ କେବେ ପ୍ଲାନ୍ କରିଛନ୍ତି, କ'ଣ କ'ଣ ଏଜେଣ୍ଡା ରହିବ ଆଗକୁ? ସିଏ ଏବେ ପଦଯାତ୍ରାରେ ଅଛନ୍ତି, କିନ୍ତୁ ତଥାପି ବି କାର୍ଯ୍ୟକ୍ରମକୁ ଆସିପାରନ୍ତି। 2 ତାରିଖରୁ 2-3ରେ ଆମର ଜିଲ୍ଲା କମିଟି ଗୁଡ଼ାକର ସମୀକ୍ଷା ଅଛି। ଏଆଇସିସିର ସିଡବ୍ଲ୍ୟୁସିର ଯିଏ ସ୍ପେଶାଲ ଇନଭାଇଟି ଏବଂ ସଂଗଠନ ର ସମଗ୍ର ଜିଲ୍ଲା, ଯେତେ ଭାରତବର୍ଷର ସବୁ ଜିଲ୍ଲା ଡିସିସିକୁ ଯିଏ ନିରୀକ୍ଷଣ କରୁଛନ୍ତି ଆଉ ଜଣେ ପ୍ରବୀଣ leader, organisational general organisational secretary ଅଛନ୍ତି ଶ୍ରୀଯୁକ୍ତ କେଶୁ ବେଣୁଗୋପାଳଙ୍କ ସାଙ୍ଗରେ ସେ ଆସୁଛନ୍ତି 2-3 ତାରିଖରେ। 2-3 ତାରିଖରେ ସଂଗଠନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସମ୍ପର୍କରେ ତର୍ଜମା କରିବେ। ତେଣୁ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କୁ ଆମେ 2-3 ତାରିଖରେ ଡାକୁଛୁ। ଏ ଭିତରେ ମଝିରେ ସେ ଗୋଟେ ଦିନ ପାଇଁ ଆସିପାରନ୍ତି ଲାଲଜୀ ଦେଶାଇଜୀ ଏବଂ ତାପରେ ତାଙ୍କର ପଦଯାତ୍ରା ସରିଲା ପରେ ଫେର ଥରେ ଆସିବେ।